ଦେଖନ୍ତୁ ଏ କ୍ୟାଟରିଂ ଆସୋସିଏସନ୍ ଇଏ ଗୋଟେ ଆମର ଯେଉଁ ଆମେ ଯେଉଁ ପ୍ରଡକ୍ସନ୍ କରୁଛୁ ଇଏ ମଧ୍ୟ ଗୋଟେ ଯେଉଁ ଆମର ଇନଷ୍ଟିଚ୍ୟୁସନାଲ୍ ସେଲ୍ ଅଛନ୍ତି ଆପଣମାନେ ଆମର କନଜ୍ୟୁମର ମାନେ ଇନଷ୍ଟିଚ୍ୟୁସନାଲ୍ ଆମର ଗୋଟେ ପାର୍ଟ ତେଣୁ ଏମାନେ ମଧ୍ୟ ବହୁତ ବଡ଼ ଇଣ୍ଡଷ୍ଟ୍ରି ଗୋଟେ ଆମେ ଯେଭଳି ଇଣ୍ଡଷ୍ଟ୍ରି ଆମେ ସେଭଳି ଭାବିଲୁ ଯେ ଯେମିତି ଆମକୁ ଦରକାର ରିଟେଲର୍ ଇଏ ଗୋଟେ ୱାନ୍ ଟାଇପ୍ ଅଫ୍ ରିଟେଲର୍ ତେଣୁ ଏମାନଙ୍କୁ ମଧ୍ୟ ସହଯୋଗ କରି ଆମର ଗୋଟେ ଆମ CSR ଆକ୍ଟିଭିଟି ଆମ କରିବା କିଛି ଖରାପ ନୁହଁ କାହିଁକିନା ଆପଣ ଜାଣିଛନ୍ତି ବିଗତ ପାଣ୍ଡାମିକ୍ରେ ଯଦି ଅଧିକାକର ଅସୁବିଧା ହୋଇଥାଏ ସେମାନେ ହେଉଛନ୍ତି ଆମର କ୍ୟାଟିଅର୍ ଭାଇ ପ୍ଲସ୍ ତାଙ୍କର ଆନୁଷଙ୍ଗିକ ଡେକୋରେସନ୍ ଲାଇଟ୍ ସାଉଣ୍ଡ ଏଗୁଡ଼ାକ ତେଣୁ ଭାରତ ମସଲା ତାଙ୍କର ପ୍ରତିବର୍ଷ କାର୍ଯ୍ୟକ୍ରମ କରନ୍ତି ବିଗତ ବର୍ଷରେ ମୋତେ ମଧ୍ୟ ଗେଷ୍ଟ ଭାଇ ଡାକିଥିଲେ ଏ ବର୍ଷ ପାଣ୍ଡାମିକ୍ ସମୟ ସେ ଟିକିଏ ଡରୁଥିଲେ କାର୍ଯ୍ୟକ୍ରମ କରିବାକୁ କାହିଁକିନା କାର୍ଯ୍ୟକ୍ରମଟା କଲେ ବହୁତ କିଛି ଖର୍ଚ୍ଚ ହେବ କିନ୍ତୁ ଭାରତ ମସଲା ତା CSR ଆକ୍ଟିଭିଟି ତାଙ୍କୁ ଆହ୍ୱାନ ଦେଇଥିଲା ଯେ ଆପଣମାନେ ନାଇଁ କାର୍ଯ୍ୟକ୍ରମ କରନ୍ତୁ ଆମେ ଆପଣଙ୍କୁ ସହଯୋଗ କରିବୁ ଏମାନଙ୍କର ମଧ୍ୟ ଯେଉଁ ଓଡ଼ିଶା କ୍ୟାଟରିଂ ଆସୋସିଏସନ୍ ବହୁତ ବଡ଼ ତାଙ୍କର ମଧ୍ୟ ସୋସିଆଲ୍ ରେସ୍ପନ୍ସିବିଲିଟି ବହୁତ କିଛି ଅଛି ତା ସହିତ ଆମର ବି ଅଛି ଆମେ ଚେଷ୍ଟା କରିବା ନିଶ୍ଚିତ ଭାବରେ ଇଏ ଯେଉଁମାନେ ଆମର ଲକ୍ଷ୍ୟ ରହୁଛି ଯେ ମାନେ କ୍ୟାଟରିଂ ଆସୋସିଏସନ୍ ଗୋଟେ ଯେନ୍ ଗୋଟେ କ୍ୟାଟରିଂ କ୍ୟାଟର ସିଏ ମଧ୍ୟ ଗୋଟେ ଇଣ୍ଡଷ୍ଟ୍ରି କାହିଁକିନା ତା କିଏ କେଉଁ ପଚାରୁଥିଲି ବର୍ତ୍ତମାନ ଖଟା ମିଠା ତାଙ୍କର ପ୍ରାୟ 400 ଏମ୍ପ୍ଲୟ ପଚାରୁଥିଲି ଆଉ ଜଣଙ୍କୁ ତାଙ୍କର ମଧ୍ୟ 150-200 କାହାର କିଛି ଏମ୍ପ୍ଲୟମେଣ୍ଟ ନାହିଁ ଏମ୍ପ୍ଲୟ କମ୍ ନୁହଁ ତାଙ୍କର ମଧ୍ୟ ESIPFରେ କିଛି ୱାର୍କର୍ମାନେ କାମ କରୁଛନ୍ତି ତେଣୁ ସରକାରଙ୍କୁ ମୋର ଅନୁରୋଧ ଯଦି ଏମାନଙ୍କୁ ପ୍ରମୋସନ୍ ଟିକିଏ ତାଙ୍କୁ ଦିଆଯାଏ ସୁଯୋଗ ଯେମିତି MSMEମାନଙ୍କୁ ଆମକୁ ଦିଆଯାଉଛି ସେମିତି ଏମାନେ ମଧ୍ୟ କାଲି ସକାଳେ ଓଡ଼ିଶାର ଯେଉଁ ନିଯୁକ୍ତି ସୃଷ୍ଟି କରିବା ସୁଯୋଗରେ ବହୁତ ବଡ଼ ଯୋଗଦାନ ରହିବ ଦେଖନ୍ତୁ ଆକ୍ଚୁଆଲି ଏଇଟା ଭଗବାନଙ୍କର ଆଶୀର୍ବାଦ ଯେ ଭଗବାନ ଆମକୁ ଏଇ ବିଜନେସ୍ ମାଧ୍ୟମରେ କିଛି ସେବା ଦେବା ପାଇଁକି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସୁଯୋଗ ଦେଇଛନ୍ତି ଆଉ ଏଇ ପାଣ୍ଡାମିକ୍ ସମୟରେ ମଧ୍ୟ ଆମେ ଅନେକ ଲୋକଙ୍କୁ ଖାଦ୍ୟପେୟର ବ୍ୟବସ୍ଥା ଆମ କ୍ୟାଟରିଂ ଆସୋସିଏସନ୍ ତରଫରୁ ଅଲ୍ ଓଡ଼ିଶା କ୍ୟାଟରିଂ ଆସୋସିଏସନ୍ ତରଫରୁ କରାଇଛୁ ଏବଂ ଆଜିର ମଧ୍ୟ ଏଇ ଯେଉଁ ଆମର ଆଜି ମୁଖ୍ୟ ଆକର୍ଷଣ ହେଉଛନ୍ତି ଆମର ମାନେ ମିଟିଂର ମୁଖ୍ୟ ଜିନିଷ ହେଉଛି ଆମେ ଆଗାମୀ ଦିନରେ ଏ ସେବାଟାକୁ କେମିତି ପୁରା ଜନସାଧାରଣଙ୍କ ପାଖରେ ପହଞ୍ଚାଇ ପାରିବୁ ପ୍ରତ୍ୟେକ ସିଚୁଏସନ୍ରେ ଯେଉଁ ଲୋକ ଆମକୁ ଯେଉଁମାନେ ଭରସା କରୁଛି କି କ୍ୟାଟରିଂ ଦେଉଛନ୍ତି ସେଇଟାକୁ ଯଦି ସେ ଲୋକଙ୍କର ସେ ଭରସା ରଖିବା ପାଇଁ ଆମେ ଯୋଗ୍ୟ ହୋଇପାରିବୁ ସେଥିପାଇଁକି ଆମର ଅଲ୍ ଓଡ଼ିଶା କ୍ୟାଟରିଂ ତରଫରୁ ଗୋଟେ ଦୃଢ଼ ସଂକଳ୍ପ ଆଉ ମୁଁ ଧନ୍ୟବାଦ ଦେବି ଆମର ଭାରତ ମସଲାର ମ୍ୟାନେଜିଂ ଡାଇରେକ୍ଟର ଜୟ ଭାରତ ସ୍ପାଇସ୍ ଷ୍ଟୋର୍ ମ୍ୟାନେଜର ସୁଶାନ୍ତ କୁମାର ପଣ୍ଡାକୁ ଆଜିର କାର୍ଯ୍ୟକ୍ରମରେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ସେଥିପାଇଁ ତାକୁ ମୁଁ ଆଉଥରେ ଧନ୍ୟବାଦ ଦେବି ଆଉ ଯାହା ଆମର ପ୍ରେସିଡେଣ୍ଟ ମହୋଦୟ କହିଲେ ଅଲ୍ ଓଡ଼ିଶା କ୍ୟାଟରିଂ ଆସୋସିଏସନ୍ର ଯେ 250 ଲୋକଙ୍କୁ ସରକାର ଦେଇଥିବାରୁ ମୁଖ୍ୟମନ୍ତ୍ରୀ ଦେଇଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀ ପାଇଁ ଆଗାମୀ 2 ମାସରେ ଯେମିତି ଏଇ 250 ଲୋକଟା 500 ଲୋକ କରିପାରିବେ ସେଥିପାଇଁ ଆମେ ସରକାରଙ୍କ ପାଖରେ ଆମର ରିକ୍ୱେଷ୍ଟ ଆମର କଟକ କ୍ୟାଟରିଂ ଆସୋସିଏସନ୍ ତରଫରୁ ପ୍ରଦାନ କରୁଛୁ।